ସମୟଯୁଗରେ ବିରଳ ଦୃଶ୍ୟ ଚିଲିକାର ନୀଳ ଜଳରାଶିରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ। ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ମୁଣ୍ଡାଇ ନଦୀ ପାର ହେଲେ ଗଭୀର ନୀଳ ଚିଲିକା। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଧରାବତରଣ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ସମସ୍ତ ମଠ ମନ୍ଦିର। ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କ ଧରାବତରଣ ହୋଇଥିଲା। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମଦିବସକୁ ସବୁ ସ୍ଥାନରେ ଧୁମ୍ଧାମ୍ରେ ପାଳିତ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ନିକଟରେ ନିଜକୁ ସମର୍ପଣ କରି ସମସ୍ତେ ମିଶି ଏହି ପବିତ୍ର ଦିନକୁ ଅସୀମ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏ ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦୋତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରର ପାଳନ କରାଯାଇଛି, ଯାହାକି ସାରା ବିଶ୍ୱରେ ବିରଳ ଦୃଶ୍ୟ। ଜନ୍ମନା ଘାଟରୁ କଂସ ମହାରାଜ ଆକ୍ରମଣ କରିଥିଲା ଭଗବାନ କୃଷ୍ଣଙ୍କୁ। ଜନ୍ମନା ଘାଟରୁ ଚିଲିକା ଘୋଟିଆରୁ ପଶୁ ପଶିକି ଆସିକି କାଙ୍କଡ଼ ଶିଖରରେ ବାହାରିଲେ। ପ୍ରଭୁକୁ ଯେଉଁଭଳିଆ କଷ୍ଟ ଜାଣିଛି ସେ ପ୍ରଭୁ ଜାଣିଥିବେ, ଯେଉଁଭଳିଆ କଷ୍ଟ ହେଇଛି ଚିଲିକା ଘୋଟିଆରେ ପଶିକି ଆସିକି ଅକାତ ଅକାତ ପାଣିରେ ପ୍ରଭୁଙ୍କ ଡେରିଥିଲା। ଆମେ ଧରିକି ଆସିଲୁ ପ୍ରଭୁଙ୍କ ଜୟ ଜଗନ୍ନାଥ। ମୋର ଦଶଟା ଭୂମିକା ଥିଲା, ମୁଁ ଲାଳନ ପାଳନ କଲି, ତାପରେ ଦେବକୀ ଖାଲି ଜନ୍ମ ଦେଇଥିଲେ, କିନ୍ତୁ ଲାଳନ ପାଳନ କରିକି ନାକୁ ବହୁତ ଭଲ, ମାନେ ପୁରା ଆନନ୍ଦ। ସେ ଆନନ୍ଦର ମାନେ କିଛି କହିବା ପାଇଁ ମୋ ମାନେ ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି, ଆଉ ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି। ଏଠି ଏ ଯମୁନା ନଦୀ ହୋଇଛି ମରାଳମାଳିନୀ ନୀଳାମ୍ବୁ ଚିଲିକା, ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଜଗନ୍ନାଥଙ୍କୁ ଗୋପପୁର ନେଉଛନ୍ତି, ଏହା ନିଶ୍ଚିତ ବିରଳ ଘଟଣା। ତତ୍ସହିତ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା, କାହିଁକିନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି କୁହାଯାଏ। ମେନ୍ଲି ମାଆ ମାନେ ଭଉଣୀ ମାନେ ସବୁ ଗୋଟେ ଗୋଷ୍ଠୀ ହୋଇ ପ୍ରାୟ ହଜାର ସଂଖ୍ୟାରେ ସେମାନେ ଏକା ମନବୃତ୍ତି ହେଇ ପାଞ୍ଚ ଦିନ କାଳ ଲାଗିଛନ୍ତି ଆଜି ଉତ୍ସବକୁ କରିବା ପାଇଁ। ଦୃଶ୍ୟ ଯିଏ ନ ଦେଖିବ ଏଇଟା ତ ବର୍ଣ୍ଣନା କରିହେବନି, ଭଲ ଲାଗୁଛି ବୋଲି ତ ଏଇଟା ସଫିସିଏଣ୍ଟ ଉତ୍ତର ନୁହଁ। ଯିଏ ଦେଖିବ ଥରେ ନେତ୍ରରେ ସେ ଜାଣିପାରିବ ଏଠି କିଛି ଐଶ୍ୱରିକ ଲୀଳା ପ୍ରଭୁ କରିଥାଉ। ସତରେ କଳିଯୁଗରେ ଏ ନିଶ୍ଚୟ ନିଆରା, ଯାହାକି ସୃଷ୍ଟି କରିଛି ଏକ ଆଧ୍ୟାତ୍ମିକ ପରିବେଶ। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।